ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମିନି ବ୍ଲଗ ବହୁତ ବହୁତ ସ୍ୱାଗତ। ଆଜି ଭାବିଲି ଘରେ ପଖାଳ ଅଛି, ପଖାଳ କରିବା ପାଇଁ ମୁଁ କିଛି ଭଜା କିମ୍ବା ଶାଗ କରିବି। ତ ପଖାଳ ବହୁତ ସୁନ୍ଦର ବାସୁଥିଲା। ତାପରେ ଶାଗ ଯାହା ମୋତେ ମିଳିଗଲା, ମୁଁ ଆଜି ବାଡ଼ିରୁ କିଛି ଶାଗ ସଂଗ୍ରହ କରିଥିଲି। ମୋ ପିଲାମାନଙ୍କୁ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ପଖାଳ ସହ ଶାଗ କଲେ ହିଁ ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଭଜା ଖାଇବା ପାଇଁ ଏତେ କେହି ଭଲ ପାଆନ୍ତି। ଆପଣଙ୍କ ପିଲାମାନେ କଣ ଶାଗ ଖାଇବା ପାଇଁ ଭଲ ପାଆନ୍ତି ସକାଳୁ ସକାଳୁ ପଖାଳ ସହ? ଆଉ ଖାଲି କଣ ଶାଗ କରିହବ କି? ତାପରେ କିଛି ଲେମ୍ବୁ ଆଣିକି ବି ରଖିଛି। ଲେମ୍ବୁ ଆଉ ଲେମ୍ବୁ ବୋଲି ଟଭା, ଯାହାକୁ ଟଭା ଖାଇଲେ ବି ପଖାଳ ଭାତ ସହ ବହୁତ ଭଲ ଲାଗେ। ତ ମୁଁ ତେଲ ପକେଇଦେଲି, ତାପରେ ଏପଟେ ରସୁଣ ଛଡେଇକି ଛେଚିକିନା ରଖିଛି ଶାଗ ଭାଜିମି ବୋଲି। ଶାଗରେ ମୁଁ କଣ କଣ ଶାଗ ଆଣିଛନ୍ତି ଜାଣିଛନ୍ତି ସାଙ୍ଗମାନେ? ଶାଗ ବୋଲି କାନସିରା ଶାଗ, ମଦରଙ୍ଗା, ସୁନସୁନିଆ, ଏମିତି ପୋଇପତ୍ର, ସୁଜନା ଶାଗ, ସବୁ ପ୍ରକାର ଶାଗ ମିଶେଇକି ଭଲ ଲାଗେ ସେ ସବୁ ପ୍ରକାର ଶାଗ ଭାଜିଲେ। ତ ଏପଟେ ଦିଟା ଫୁଟଣ ଥିଲା, ଫୁଟଣ ପକେଇଦେଲି। ତାପରେ ରସୁଣ ଛେଚିକି ରଖିଦେଲି, ରସୁଣ ଛେଚିକି ପକେଇଦେଲି। ମୋ ବଡ ଝିଅ ଖାଇବ ବୋଲି ମତେ ମାନେ ରଖେଇ ବସେଇ ଦଉନି, କହୁଛି ଚାଲ ଜଲ୍ଦି ଶାଗ ଭାଜ, ମୁଁ ଖାଇବି। ମୁଁ ଭାଜି ସାରେ ଖାଇବି। ତାପରେ ଲେମ୍ବୁ ଦିଟା ଯୋଉ ରଖିଥିଲି, ତାକୁ ମୁଁ ଭାବିଲି ଏକୁ ଟିକେ ଦଳା କରିଦେବି। ଏଇଖିଣି ଯାହା ବି ପଖାଳ ଯିଏ ଯାହା ଖାଇବା କଥା ଖାଇ, ମାନେ ଆଗକୁ ଶୀତ ପଡି ଯଦି ଆଉ କଣ କେହି ପଖାଳ ଖାଇବେ? ସକାଳୁ କେହି ବି ପଖାଳ ଖାଇବା ପାଇଁ ରାଜି ହେବେନି, ସମସ୍ତେ ଗରମ ଖୋଜିବେ, କିଏ ଜଳଖିଆ କି ଗରମ ଭାତ। ତ ଆମେ ଏଇଖିଣି ଯାହା ବି ପଖାଳ ଅଛି ତାହା ଆମେ ଖାଇଦଉଛୁ, ଆଉ ଆଗକୁ ଖାଇପାରିବୁନି। ଛୋଟ ଛୋଟ ଛୁଆ ଦିଟା, ସେମାନେ ବି ପଖାଳ ଭାତ ଖାଇପାରିବେନି ଆଗକୁ, ତ ଥଣ୍ଡା ଜ୍ୱର ସମସ୍ତଙ୍କୁ ହବ। ଏବେ ପାଗ ତ ଖରାପ ଚାଲିଛି। ତାପରେ ମୁଁ ଲେମ୍ବୁ ଛଡେଇବାକୁ ଲାଗିଗଲି, ତେଣୁ କଷି। ଆପଣମାନେ ଜାଣିନାହାନ୍ତି ସାଙ୍ଗମାନେ, ମୋର ଛୋଟ ପରିବାର। ତ ମୁଁ, ମୋ ସ୍ୱାମୀ, ମୋର ଦି ଝିଅ। ତ ମୋ ସ୍ୱାମୀ ବାହାରେ ରୁହନ୍ତି, ସେ କେରଳରେ ରୁହନ୍ତି। ମୁଁ ମୋ ଦି ଝିଅଙ୍କ ସହ ରୁହେ। ଛୋଟ ଛୋଟ ପିଲା ଦିଟା, ତାଙ୍କ ଯତ୍ନ ସେବା ଯତ୍ନ ବହୁତ କଷ୍ଟ ହୁଏ ମୋତେ କରିବା ପାଇଁ, କାହିଁକିନା ଦି ସାଙ୍ଗରେ ତ ଯାହା ଯିଏ ଇଏ ଯାହା ଜିଦ୍ଦି କରିବ, ସେ ବି ସେୟା ଜିଦ୍ଦି କରିବ। ଦି ଭଉଣୀଙ୍କର ଏକା ଜିଦ୍ଦି। ତ ତଥାପି ମୁଁ ଦୁଇଟା ଛୋଟ ଛୁଆଙ୍କୁ ନେଇକି ମୁଁ ରହିଯାଉଛି। ଏମିତି କେତେ ଜଣ ଅଛନ୍ତି ଛୋଟ ଛୁଆଙ୍କୁ ନେଇକି ଘର ଚଳେଇବା, ଏମିତିକି ଗୋଟେ ଲୋକ ଘର ଚଳେଇବ, ପୁଣି ଜାଳ କାଠ, ପୁଣି ରୋଷେଇବାସ, ପୁଣି ଛୁଆଙ୍କ କଥା ବୁଝିକି ପୁଣି ଭିଡ଼ିଓ କରିବା କେତେ କଷ୍ଟ ହୁଏ ନା? ତ ମୁଁ ବି ସେଇ ପରିସ୍ଥିତିରେ, ମୋର ଛୋଟ ଛୁଆ ଦୁଇଟା, ଖଇଆ ପେଇଆ, ତାଙ୍କ ସେବା ଯତ୍ନ, ପାଠ ପଢ଼ିବା ସବୁ ମୋ ଉପରେ। ତାପରେ ମୋ ସ୍ୱାମୀ ତ ଘରେ ରହିଲେ ଆମକୁ କିଏ ଆଣିକି ଦେବ? ସେ ଯଦି ଆମ ଘରେ ରହିବେ, ମୋ ପିଲାମାନଙ୍କୁ ଦେଖିବେ କି ମୋତେ କାମରେ ହେଲ୍ପ କରିବେ, ତ ଆମେ ଚଳିବୁ କୋଉ ଭଳିଆ ପୁଣି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନେ, ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।